କ'ଣ ଶିଖିଲେ ଅନୁଭବଙ୍କ ଠାରୁ? ଅନୁଭବ ଭାଇଙ୍କ ଠାରୁ, ଅନୁଭବ ଭାଇଙ୍କ ଠାରୁ ବହୁତ କିଛି ଶିଖିଲି। ଅନୁଭବ ଭାଇଙ୍କ ଠାରୁ ମୁଁ ଗୋଟେ ଆକ୍ଟର ତ ଡେଫିନେଟଲି ସେଇଟା ମାନେ ସେଟା ତ ସେଇଟା ପରର କଥା, କିନ୍ତୁ ଗୋଟେ ମଣିଷ ହିସାବରେ ବହୁତ କିଛି ଶିଖିଲି। ସେ ଯେମିତି ଲୋକମାନଙ୍କ ସାଥିରେ ଇଣ୍ଟରାକ୍ଟ କରନ୍ତି, ସେଇଟା ମାନେ କି ନୁନ୍ ହଉ, ଅନ୍ନୁନ୍ ହଉ, ଟେକ୍ନିସିଆନ୍ ହଉ, ଯିଏ ବି ହଉ, ତାଙ୍କର ୱେ ଅଫ୍ ଟକିଂ ଆଣ୍ଡ ବହୁତ ଭଲସେ ୟୁ ନୋ କିଛି କିଛିଟା ଲୋକ ଥାଆନ୍ତି ମାନେ କଥା କହିଲେ ତମେ ତାଙ୍କୁ ଶୁଣୁଥିବ, ତ ସେ ସେମିତିକା ଲୋକ ଯିଏକି କଥା କହିଲେ ଶୁଣୁଥିବ। ଲୋକମାନଙ୍କୁ ନିଜ କଥାରେ ବାନ୍ଧିକି ରଖିଦେବାଟା ଏତେ ସହଜ ନୁହଁ, ତ ଅନୁଭବ ଭାଇଙ୍କ ଠାରୁ ମୁଁ ସେଇଟା ଶିଖିଲି, ଲୋକମାନଙ୍କୁ କେମିତି ଗୋଟେ ଗୋଟେ ମାନେ କଳାକାର ହିସାବରେ ବି କୁହ, ଗୋଟେ ମଣିଷ ହିସାବରେ କୁହ, କି ଲୋକମାନଙ୍କୁ କେମିତି ବାନ୍ଧିକି ନିଜ କଥାରେ ରଖିବ ସେଇଟା ଶିଖିଲି। ଲୋକମାନଙ୍କ ସାଥିରେ କେମିତି ବିହେଭ୍ କରିବ, ସେ ଯେତେବେଳେ ସେଟ୍କୁ ଆସୁଥିଲେ ସମସ୍ତଙ୍କ ସହିତ ଦେଖା ହେଉଥିଲେ, ଯେତେବେଳେ ସେଟ୍ ଛାଡ଼ିକି ଯାଉଥିଲେ ତାଙ୍କ ପ୍ୟାକଅପ୍ ପରେ ସମସ୍ତଙ୍କ ସାଥିରେ ଲାଇକ୍ ଗ୍ରିଟ୍ କରିବେ ସମସ୍ତଙ୍କୁ, ତାପରେ ସମସ୍ତଙ୍କୁ ଭଲସେ ୟୁ ନୋ ଟେକ୍ନିସିଆନ୍ ହଉ, ଆର୍ଟିଷ୍ଟ ହଉ, ସମସ୍ତଙ୍କୁ ଗ୍ରିଟ୍ କରିବେ, ତାପରେ ସେ ଯିବେ। ଏଇସବୁ ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ବଡ଼ ବଡ଼ ଇମ୍ପାକ୍ଟ ପକାଏ। ଗୋଟେ ଷ୍ଟାର୍ ଭିତରେ କ'ଣ ସବୁ କ୍ୱାଲିଟିଜ୍ ରହିବା ଦରକାର, ମୁଁ ଆଜ୍ ଏନ୍ ଆକ୍ଟର ହଉ କି ଗୋଟେ ଗୋଟେ ଛୋଟ ଭାଇ ହିସାବରେ ହଉ କି ଯାହା ବି ଗୋଟେ ନ୍ୟୁ କମର୍ ହିସାବରେ ହଉ, ଗୋଟେ ମୋର ଗୋଟେ ଅବଜର୍ଭେସନ୍ ଜିନିଷ ଯେଉଁଟା ଅଛି ସେଇଟାକୁ ମୁଁ ଦେଖିକି ଅନୁଭବ ଭାଇଙ୍କ ଠାରୁ ମୁଁ ବହୁତ କିଛି ଶିଖିବାକୁ ପାଇଛି। ତ ଏସବୁ ସେସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ମାନେ ମୁଁ କହିଲି। ଯେତେବେଳେ ପ୍ରଥମ ସିନ୍ ଆସିଲା ଅନୁଭବଙ୍କ ସହିତ କେମିତି ଥିଲା? ଟିକେ ମୁଁ କ୍ୟାରେକ୍ଟରକୁ ନେଇକି ଟିକେ ମୁଁ ଟିକେ ଇଏ ଥିଲି, ନର୍ଭସ୍ ଥିଲି, କାରଣ ମୋର କ୍ୟାରେକ୍ଟର ମୁଁ ଆକ୍ଚୁଆଲ ଏଜ୍ରୁ ଟିକେ ବଡ଼, ତ ସେଇ ଗୋଟେ ମେଚ୍ୟୁରିଟି ଗୋଟେ ଥାଏ ଗୋଟେ ୱାର୍ଡ଼ ଯେଉଁଟାକି ସେ କ୍ୟାରେକ୍ଟରରେ ଦରକାର ଥିଲା। ତ ଯେହେତୁ ମୁଁ ଅଫକୋର୍ସ କମ୍ ବୟସର, ତ ଟିକେ ଫ୍ରାଜାଇଲ୍ ୟୁ ନୋ ଟିକେ ଛୋଟ ପିଲାମାନଙ୍କର ଯେମିତି ଥାଏ ଟିକେ ନଟଖଟ, ତ ସେ କ୍ୟାରେକ୍ଟରରେ ରହିବାକୁ ହେଲେ ମୋତେ ଇନିସିଆଲି କିଛି ଦିନରେ ବହୁତ ଅସୁବିଧା ହେଉଥିଲା। ମୋତେ ଅନୁପମ ଭାଇ, ଇଭେନ୍ ମୋର ବର୍ଷାଦି ମୋତେ ସେସବୁ ବହୁତ ଜଗିବାକୁ କହିଥିଲେ, ତ ତା'ପରଠୁ ମୁଁ ଗୋଟେ ଫାର୍ଷ୍ଟ ଡେ ସେକେଣ୍ଡ ଡେ ଟିକେ ଅଫ୍ ଗଲା, ତାପରେ ଥାର୍ଡ଼ ଡେରୁ ମୁଁ କ୍ୟାରେକ୍ଟରଟା ଧରିବାକୁ ଚେଷ୍ଟା କଲି। ଆଣ୍ଡ ସେଇଟା ମୋର ତାପରେ ଯାହା ପ୍ରିପାରେସନ୍, ମୁଁ ଏତେ କାହା ସହିତ କଥା ହେଉନଥିଲି ସେଟ୍ରେ, ମାନେ ଏମିତି ନୁହଁ କି ମୁଁ ଟୋଟାଲି କଥା ହେଉନଥିଲି, ବିକଜ୍ ମୁଁ ବି ସ୍ୱିଚ୍ ଅନ୍ ଆଣ୍ଡ ସ୍ୱିଚ୍ ଅଫ୍ରେ ବିଲିଭ୍ କରେ। ତ ସେ ଟାଇମ୍ରେ ସେ କ୍ୟାରେକ୍ଟର ପାଇଁ ମୋତେ ଯାହା ପ୍ରେପ୍ କରିବାକୁ ପଡ଼ିଲା ସେଇଟା ମୁଁ ମୋର ୱେରେ ଯେମିତି କରିବା କଥା ସେମିତି କରିଲି ଆଉ। ଏଥିରେ ମନ୍ମୟ ବି ଅଛନ୍ତି, ଆପଣ ବି ଅଛନ୍ତି, ଆପଣ ଦୁଇ ଜଣଙ୍କର ଦୋସ୍ତି କେମିତି କ'ଣ ନା ନାହିଁ? ଜଳିବାର ତ ନାହିଁ, କାରଣ ଭାଗ୍ୟ ଗୋଟେ ଏମିତି ଜିନିଷ, କାହା ଭାଗ୍ୟରେ ଭଗବାନ କେତେବେଳେ କ'ଣ ଦିଅନ୍ତି ସେଇଟା ଆମେ ଜାଣୁନା। ଆଉ କୁହନ୍ତି ଦାନେ ଦାନେ ପେ ଲିଖା ହୋଇଥାଏ ଖାନେ ବୋଲେ ଖାନା, ତ ଏଇଟାରେ ମୁଁ ବହୁତ ବିଶ୍ୱାସ କରେ, ମୋ ଭାଗ୍ୟରେ ଯାହା ଅଛି ସେଇଟା ମୋଠୁ କିଏ ନେଇପାରିବନି, ମୁଁ ତା'ଠୁ ତା ଭାଗ୍ୟର ଜିନିଷ ନେଇପାରିବିନି କେବେ ବି। ମୁଁ ତା'ଠୁ ମୋତେ ତା'ପରେ ଖୁସି ଲାଗେ, କାରଣ ମୋତେ ମନ୍ମୟ ଆଜ୍ ଆକ୍ଟର ବହୁତ ଭଲ ଲାଗେ, ଆଉ ମୋତେ ସେ ଗୋଟେ ପିଲାଟେ ବି ଭଲ, ଆଉ ମୋତେ ମାନେ ଯେତେବେଳେ କିଏ ଗୋଟେ ଭଲ କାମ କରୁଥିବ ସିଏ ବି ସାଇନ୍ କରୁଛି, ତ ମୋତେ ଭଲ ଲାଗେ, କାରଣ ମୁଁ ବି ଗୋଟେ ଗୋଟେ ମାନେ କିଛି ନଥିବାରୁ କିଛି ଗୋଟେ ହେଇଛି, ତ ସେଇଟା ମୁଁ ଯେତେବେଳେ ଦେଖେ, ମୁଁ ଅନ୍ୟ ପିଲାର ବି ଷ୍ଟ୍ରଗଲ୍ ଦେଖିଛି, ତ ସେଇଟା କେଉଁଠି ନା କେଉଁଠି ମୁଁ ରିଲେଟ୍ କରେ, ମୋତେ ଭଲ ଲାଗେ ସେଇଟା। ଯେତେବେଳେ ବି ନୂଆ ନୂଆ ପିଲା ଆସନ୍ତି, ଇଭେନ୍ ମନ୍ମୟ କାହିଁକି, ବାକି ସବୁ ଆକ୍ଟର୍ସ ବହୁତ ସାରା ଆକ୍ଟର୍ସ ମାନେ ଅଛନ୍ତି, ତ ସେମାନେ ବି ଯେତେବେଳେ କିଛି ଗୋଟେ ଭଲ କାମ କରନ୍ତି ମୁଁ ସବୁବେଳେ ତାଙ୍କୁ ଫୋନ୍ କରେ କି ଭଲ ଲାଗିଲା ତୁମ କାମଟା, ତାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କ ସାଥିରେ କନେକ୍ଟ ହୁଏ, ମେସେଜ୍ କରେ, ଯେମିତି ମୁଁ ଲାଇକ୍ ତାଙ୍କ ସେ କାମକୁ ଆପ୍ରିସିଏଟ୍ କରିପାରିବି ସେମିତି ମୁଁ କରେ, ତ ମୋତେ ବହୁତ ଭଲ ଲାଗିଲା। ନୋ ଜେଲେସି, ଓନ୍ଲି ଭାଇଚାରା, ବ୍ରଦରହୁଡ଼। ଆଚ୍ଛା, ଜେଲେସି ତ ଲାଗିବ କାହିଁକିନା ମନ୍ମୟଙ୍କୁ ଦିବ୍ୟା ମିଳିଲେ, ଆପଣଙ୍କୁ କିଏ ମିଳିବ? ମନ୍ମୟଙ୍କୁ ଦିବ୍ୟା ମିଳିଲେ ମୋତେ କିଏ ମିଳିଲେ, ମୋତେ କିଏ ମିଳିଲେନି, ସେଇଟା ତ ଲୋକମାନେ ଯେତେବେଳେ ଥିଏଟରକୁ ଯିବେ ସେତେବେଳେ ଜାଣିବେ, କାରଣ ଫିଲ୍ମର କିଛି କଣ୍ଟେକ୍ସ ଏମିତି ଅଛି, ଏମିତି ଅଛି କି ଗୋଟେ କଥା କହିଲେ ଆଉ ଗୋଟେ କଥା ଅଟୋମେଟିକଲି ଲୋକମାନେ ଗେସ୍ କରିବା ଆରମ୍ଭ କରିଦେବେ, ତ ଆମେ ସେସବୁ ଜିନିଷରେ ମୁଁ ଏତେ କହିବିନି, କିନ୍ତୁ ମନ୍ମୟଙ୍କୁ ଦିବ୍ୟା ମିଳିଲେ ମୋତେ ଭଲ ଲାଗିଲା, ମୋ ଭାଇକୁ ଭାଉଜ ମିଳିଗଲେ ମୁଁ ଖୁସି। ହଁ, ମୁଁ ଦେଖିଲି, ମୁଁ ସେଇଟା ଦେଖିଲି, ଟାଟୁ କରିଛନ୍ତି ସେଇଟା ଦିବ୍ୟା ହିଁ ଲେଖିଦେଇଛନ୍ତି ମୋତେ, ପରେ ଦିବ୍ୟା କହିଲେ ଦିବ୍ୟା ମାନେ ନାଇଁ ନାଇଁ, ମୁଁ ଏମିତି ଜଷ୍ଟ ଇଏରେ କହିଲି ଫିଲ୍ମରେ, ମୁଁ ଦିବ୍ୟା ଦିବ୍ୟାଟି ଟିକେ ଚୁଲବୁଲୁଟେ, ତ ସିଏ କରେ ତାକୁ ଆକ୍ଟର, ସିଏ ତା ସାଥିରେ ମାନେ ମେ ବି ସିଏ ମାନେ କିଛି ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ ବୋଧେ ସେଇ ଟାଇମ୍ରେ ଲେଖିଦେଇଛନ୍ତି ବୋଧେ ଆଉ। ଆଚ୍ଛା, ଯଦି ଭାଉଜ ଦେଖୁଥିବେ ଦିବ୍ୟା ଭାଉଜ କ'ଣ କହିବେ? ଦିବ୍ୟା ଭାଉଜ
ଦିବ୍ୟା ଭାଉଜ ନାଇଁ ଭାଉଜ ନୁହଁ ଦିବ୍ୟା ଦିବ୍ୟା ସାଙ୍ଗ ଓକେ କେମିତି କ'ଣ ରହୁଥିଲା ମାନେ ଅନୁଭବଙ୍କ ସହିତ ଯେତେବେଳେ ସିନ୍ ଆସୁଥିଲା ଆଜ୍ଞା କେଉଁ ସିନ୍ଟି ଆପଣଙ୍କର ଆସିଥିଲା ପ୍ରଥମ ସିନ୍ ବହୁତ ସାରା ସିନ୍ ଅନୁଭବ ଭାଇଙ୍କ ସାଥିରେ ଅଛି ମୋର ମାନେ ଯେତେବେଳେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ନା ପ୍ରଥମ ସିନ୍ ଆମର ପ୍ରଥମ ସିନ୍ର ପ୍ରଥମ ସିନ୍ର ହଁ ମୋର ପ୍ରଥମ ହଁ ମୋର ପ୍ରଥମ ସିନ୍ର ଥିଲା ସିନ୍ ଥିଲା ଆମର ଗୋଟେ ଆମେ ଗାଡ଼ି ଭିତରେ ବସିଛୁ ଆଣ୍ଡ ଆମେ କଥା ହେଉଛୁ ଅନୁଭବ ଭାଇଙ୍କ ସାଥିରେ ମୁଁ କଥା ହେଉଛି ଆମର ସିନ୍ ରିଲେଟେଡ଼୍ ହିଁ ଆଣ୍ଡ ମୁଁ ଟିକେ ଅଦୋ ପର୍ଫମାନ୍ସ ଯାହା କରିବାର ଅଛି ସେଇଟା ତ ମୁଁ ଥିଲି ଡେଫିନେଟଲି କାରଣ ମୁଁ ସେଇଟାରେ ହଟିପାରିବିନି କାରଣ ମୁଁ ସେଇଠି ଗୋଟେ ଆକ୍ଟର ଯେତେ ହେଲେ ବି ତ ସେଇଟା ବି ଥିଲା କିନ୍ତୁ ଯେତେବେଳେ ଅନୁଭବ ଭାଇଙ୍କୁ ମୁଁ ଲାଇକ୍ ଦେଖିଲି ଲାଇକ୍ ଯେତେବେଳେ ସେ ସେଟ୍କୁ ଏଣ୍ଟ୍ରି କଲେ ତ ଅନୁଭବ ଭାଇଙ୍କର ଅରାଟା ଗୋଟେ ଅଛି ଯେ ଚାଲିକି ଗଲେ ଲୋକ ତାକୁ ନୋଟିସ୍ କରିବେ ସେଇଟା ମାନେ ଇନ୍ ରିଏଲ୍ ହଉ ସେ ସ୍କ୍ରିନ୍ରେ ହଉ ଯେଉଁଠି ହେଉଛି ନା କାହିଁକି ସୋ ସେଇଟା ମୁଁ ଦେଖିଲି ସେଇଟା ମୋତେ ମାନେ ଗୋଟେ ଥାଏ ଗୋଟେ ମୁମେଣ୍ଟ ପାଇଁ ଗୋଟେ ଅଷ୍ଟ୍ରକ୍ ହେଇଯାଆନ୍ତି ମାନେ ଗୋଟେ ଆର୍ଟିଷ୍ଟ ଇଏ ମାନେ ଆର୍ଟିଷ୍ଟ ନୁହେଁ କି ଗୋଟେ ମଣିଷ ହିସାବରେ ବି ମୁଁ ଯେଉଁଠି କହିବି ଗୋଟେ ଫ୍ୟାନ୍ ବୟ ହିସାବରେ କହିବି ଗୋଟେ ମୁଁ ଫ୍ୟାନ୍ ବୟରୁ ତାଙ୍କର କୋ ଆକ୍ଟର ହେବାର ସୁଯୋଗ ପାଇଲି ତ ଏଇଟା ଗୋଟେ ଲାଇକ୍ ଗୋଟେ ଖୁସିର କଥା ୟାର ମୋତେ ବହୁତ ଖୁସି ଲାଗୁଛି ମାନେ ମୁଁ ଏଇ ସୁଯୋଗଟା ଯେଉଁ ପାଇଛି ଆପେ ବହୁତ ଗ୍ରେଟଫୁଲ୍ ଆଉ ସମସ୍ତଙ୍କୁ ମୋ ପାଇଁ ଯିଏ ବହୁତ କିଛି କରିଛନ୍ତି ମୋର ପ୍ରିଭିୟସ୍ କାମରେ ହଉ ମୋ ଫ୍ୟାମିଲି ଫ୍ରେଣ୍ଡସ୍ ହୁଅନ୍ତୁ କି ମୋର ଏଇ ଫିଲ୍ମରେ ଯେଉଁମାନେ କୋ ଆକ୍ଟର୍ସ ମାନେ ଅଛନ୍ତି ଅନୁପମ ଭାଇ ଅଛନ୍ତି ବର୍ଷାଦି ଅଛନ୍ତି ଟୋଟାଲ୍ ଟିମ୍ ମୁଁ ସବୁ ମାନେ ବହୁତ ଖୁସି ଅଛି ଆଉ ବହୁତ ଗ୍ରେଟଫୁଲ୍ ଅଛି ଲୋକମାନଙ୍କୁ ଅନୁରୋଧ କରୁଛି ପ୍ଲିଜ୍ ଆସିକି ଦେଖନ୍ତୁ ଆଉ ମୋତେ ଯେମିତି ସିରିଏଲ୍ରେ ମୋତେ ମ୍ୟୁଜିକ୍ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ସିନେମାରେ ବି ଦିଅନ୍ତୁ ଆଗକୁ ଆହୁରି ବହୁତ ସାରା ସିନେମା ଏମିତି କରିବାକୁ ଇଚ୍ଛା ମୋତେ ଆଉ ବହୁତ ସାରା ସିନେମା ଆଣିବାକୁ ଇଚ୍ଛା ଯେଉଁଟାକି ଓଡ଼ିଶାକୁ ଗୋଟେ ନ୍ୟାସନାଲ୍ ଲେଭେଲ୍ରେ ବି ଗୋଟେ ରେକଗ୍ନିସନ୍ ଦେବ ତ ସେଇଟା ବି ମୋତେ କରିବାକୁ ଇଚ୍ଛା ସବୁ ହେବ କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ନାଇଁ ନାଇଁ ଆମେ ସମସ୍ତେ ଗୋଟେ ଗୋଟେ ସ୍ପେଶିଆଲ୍ ଫୋର୍ସଟେ ଅଛୁ ଆଉ ସେଇ ଫୋର୍ସରେ ହେଉଛି ନା ଅନୁଭବ ଭାଇ ଆମ ବସ୍ ଲାଇକ୍ କ୍ୟାପ୍ଟେନ୍ ଅଫ୍ ଦ ଶିପ୍ କୁହ କହିପାର ହେଡ୍ ଆଉ ଆମେମାନେ ହେଉଛୁ ତାଙ୍କର ଜୁନିୟର୍ସ ତ ସେଇ ସବୁ ଇଏକୁ ନେଇକି କାହାଣୀଟା ଯାଉଛି ବହୁତ ଲୋକ କନଫ୍ୟୁଜ୍ ହେଇଯାଇଛନ୍ତି କି ମୁଁ ଅନୁଭବ ଭାଇଙ୍କର ଛୋଟ ଭାଇ ଭାଇ ନୁହଁ ଆମେମାନେ ହେଉଛୁ ସ୍ପେଶିଆଲ୍ ଫୋର୍ସ ଯେଉଁଥିରେ କି ମୁଁ ତାଙ୍କ ଜୁନିୟର୍ର କ୍ୟାରେକ୍ଟର୍ ପ୍ଲେ କରୁଛି 9th October ଆସିବେ ଥିଏଟର୍ସକୁ ଦେଖିବେ ବହୁତ ସାରା ଭଲ ପାଇବା ଦେବେ ବହୁତ ସାରା ଆଶା ବହୁତ ସାରା ବିଶ୍ୱାସ ନେଇକି ଆମେ ଫିଲ୍ମଟି ବନେଇଛୁ ଆଉ ନିଶ୍ଚୟ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବି ମିଳିବ ଆପଣଙ୍କୁ କିଛି ୟୁ ନୋ ଥ୍ରିଲିଂ ମୁମେଣ୍ଟ ଫିଲ୍ମଟା ବି ମାନେ ଖାଲି ଏଣ୍ଟରଟେନମେଣ୍ଟ ରହିବନି ଫିଲ୍ମରେ ବହୁତ ମୁଣ୍ଡ ଲଗାଇବାକୁ ବି ପଡ଼ିବ କାରଣ ଏଇଟା ଗୋଟେ ଥ୍ରୀଲର ଫିଲ୍ମ ତ ସେଇଟା ମାନେ ଯେତେବେଳେ ଦେଖିବେ ତ ୟୁ ନୋ ଗୋଟେ କ୍ୟୁରିଓସିଟି ଜନ୍ମ ହୁଏ ୟୁ ନୋ ଭିତରେ ତ ସେଇଟା ବି ଲୋକମାନଙ୍କ ମନରେ ରହିବ ଲୋକମାନଙ୍କ ମନରେ ଚାଲିବ କି ୟା ପରେ କ'ଣ ହେବ ତାପରେ କ'ଣ ହେବ ତାପରେ କ'ଣ ହେବ ସେ କ୍ୟୁରିଓସିଟିଟା ଲୋକମାନଙ୍କ ଭିତରେ ରହିବ ଆଉ ଏଇଟା ସେକେଣ୍ଡ ଟାଇମ୍ ବି ଦେଖିଲେ ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖିଦେବେ ସେମାନେ ଦେଖିଦେବେ ଲାଷ୍ଟକୁ ଯାଇକି ବୁଝିକି ଆରେ ଏମିତି ହେଲା ବଟ୍ ଯେତେବେଳେ ସେକେଣ୍ଡ ଟାଇମ୍ ଦେଖିବେ ସେତେବେଳେ ସେ ଯେହେତୁ ଜାଣିଥିବେ ତ ସେମାନେ ଜାଣିପାରିବେ କି ଆରେ ଆଚ୍ଛା ଏଇ ଜିନିଷଟା ଏଇଥିପାଇଁ କରାହେଇଥିଲା ନା ତ ସେଇ ଯେଉଁ ଗେଷ୍ଟଟା ସେକେଣ୍ଡ ଟାଇମ୍ ଦେଖିଲେ ସେମାନେ ସେତେବେଳେ ବୁଝିପାରିବେ ତ ଏଇଟା ଦେଖନ୍ତୁ ବାରମ୍ବାର ଦେଖନ୍ତୁ ବୁଝନ୍ତୁ ମଜା ନିଅନ୍ତୁ ଥିଏଟର୍ସରେ ଆସିଛି 9th October ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସବୁବେଳେ ସମସ୍ତଙ୍କୁ ନିଜ କର୍ମ ଅନୁଯାୟୀ ଫଳ ମିଳେନି ବେଳେବେଳେ ନିଜ କର୍ମ ନିଜ ହାତରେ ବି ଥାଏ ଡେଫିନେଟଲି ଅନୁଭବ ଭାଇଙ୍କ ସାଥିରେ କାମ କରିଲି ଅନୁପମ ଭାଇଙ୍କ ସାଥିରେ କାମ କରିଲି ତ ଡେଫିନେଟଲି ଖୁସି ଲାଗୁଛି ପ୍ରାଉଡ଼୍ ବି ଫିଲ୍ ହେଉଛି କାରଣ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡିରେକ୍ଟର ତାଙ୍କ ସାଥିରେ କାମ କରିବାକୁ ଗୋଟେ ସୁଯୋଗ ପାଇଲି ଦାଟ୍ ଟୁ ଅନୁଭବ ଭାଇଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ପାଇଲି ତ ଡେଫିନେଟଲି ସେଇଟା ପାଇଁ କେଉଁଠି ନା କେଉଁଠି ଖୁସି ବି ଲାଗୁଛି ପ୍ରାଉଡ଼୍ ବି ଫିଲ୍ ହେଉଛି ମୋତେ ବି ଫିଲ୍ ହେଉଛି ମୋ ଫ୍ରେଣ୍ଡସ୍ ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଫିଲ୍ ହେଉଛି କଲ୍ ଯାଇଥିଲା ମୋତେ ଆକ୍ଚୁଲି ଆମର ମାନେ ଯିଏ ବୁଝନ୍ତି ଗୋପାଳ ଭାଇ ସେ ମୋତେ କଲ୍ କରିଥିଲେ କି ତୁ କେବେ ଫ୍ରି ଅଛୁ ଅଛୁ ଆସିଯା ଆଉ ଟିକେ ଭାଇ କଥା ହେବେ ତ ମୁଁ ଆସିଲି କଥା ହେଲି ମୁଁ ମୋତେ ସିଏ ନରେସନ୍ ଦେଲେ ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ହିଁ ହଁ କହିଲି ଆଉ ବସ୍ ସେଇଟା ଗୋଟେ ଥିଲା ତା ପୂର୍ବରୁ ଆକ୍ଚୁଆଲି ଅନୁପମ ଭାଇଙ୍କ ସାଥିରେ କଥା ହେଇଥିଲି ତାଙ୍କ ସାଥିରେ କାମ କରିବାକୁ ଇଚ୍ଛା ଥିଲା କହିଥିଲି ମୁଁ ତାଙ୍କୁ ଆଣ୍ଡ ସିଏ କେଉଁଠି ନା କେଉଁଠି ମୋତେ
एक्चुअली बहुत टाइम पूर्व जितने मुझे सीरीयल करी से टाइम पूर्व मुझे ऑफिस को आसली एंड से अलग काम आसली किंतु सी से मोर क्लीन शेप था तो सी मत कहते सनोज तुम्हें दाढ़ी कहीं रखुन तो ये से दाढ़ी भी दे दीजिए मत सनोज बियर्ड रख आ क्यारेक्टर सहित सुट भी कर तो से टाइम मोर सहित देखाई कथाई आबे जाए कि अनुभव भाई साथ कर्म अच्छी सेटा तो मुझे बहुत पूर्व ही जानी कारण आम मोर एंट्री बहुत पर फर्स्ट तो अनुभव भाई अनाउंसमेंट जितेबाला होता से ही मैंने पूरा ओडिशा सारा खुशी होता कि अनुपम पटनायक आ अनुभव महांतीर गोटे यू नो कोलाबरेसन हो तो डेफिनेटली अनुभव भाई को गोटे डायरेक्टर बहुत बड़ हाथ था गोटे गोटे आर्टिस्ट को गोटे स्टार को स्टार मेकर कहते डायरेक्टर को यहीपाई तो डायरेक्टर एंड प्रोड्यूसर बहुत बड़ हाथ थाए जो गोटे आर्टिस्ट नू आर्टिस्ट हो ना कहीं गोटे स्टार हो ना कहीं केमी नहीं कि गोटे ऑडियंस को आगे थोब से डायरेक्टर हाथ रहा गोटे प्रोड्यूसर हाथ रहा तो डेफिनेटली अनुभव भाई भाई स्टार आउ अनुपम भाई भाई डायरेक्टर जब कोलाबरेट करुंट तो लोक मान आशा बहुत तो सेटा आम मैंने समस्त चेष्टा करम फिल्म सबु आस्पेक्ट्रु अनुभव भाई जी फैन मैंने अच्छा से मानक भी कैटर करने को चेस्ट कर गोटे किसी गोटे नुआ ओडिशा के नुआ टाइप रो कंटेंट बनी ये टाइप रो तो आम सेरक भी गोटे गोटे कंटेंट हिसाब से भी टच कर चेस्टा कर सब सारा बहुत सारा एलिमेंट्स अच्छी कमर्शियल एलिमेंट अच्छी दैट टू कंटेंट ड्रिवेन फिल्म तो जहाँ भी लोक मैंने कहीपरेंगे 9th of October रिलीज होगी लोक मैंने देखिए भलपाइवा देवे